शुभ संध्या आपण मानको आईएमटीवी ओडिसा चैनल को स्वागत आजि संध्यार कोन गुरुत्वपूर्ण खबर रहिछि चालंतो जानि हे तांको परिवार पय सहायता घोषणा कला रिलायंस फाउंडेशन बालेश्वर बाहानगारे शुक्रवार दिन घटितबा भयंकर ट्रेन दुर्घटना रे 275 जण लोक प्राण हरैथिबा बेले हजार रो अधिक संख्या रे आहत होइसंती। ए दुर्घटना पर सारा देश मध्य क्षुब्ध हो जाइथिला। भारत इतिहास रे ए दुर्घटना एक बड़ दुर्घटना रहिछि। ଏହି ଭୟଙ୍କର ଦୁର୍ଘଟଣା ବହୁ ଛୁଆଙ୍କ ମୁହଁରୁ ବାପା ଡାକ ଛଡ଼ାଇ ନେଇଥିବା ବେଳେ ବହୁ ବୁଢ଼ା ବାପାଙ୍କୁ ସାହାରା ମଧ୍ୟ ପୁଅଙ୍କୁ ଛଡ଼ାଇ ନେଇଛି, ଆଉ କାହାକୁ ସାରା ଜୀବନ ପାଇଁ ପଙ୍ଗୁ କରିଦେଇଛି କରମଣ୍ଡର ଏହି କାଳ ଦୁର୍ଘଟଣା। 24 ଦେଶରେ କମୁଛି ଜନ୍ମହାର, ସୃଷ୍ଟି ହେବ ବଡ଼ ଆର୍ଥିକ ସଙ୍କଟ। ଏବେ ବିସ୍ଫୋର ସ୍ଥିତି ଦ୍ରୁତଗତିରେ ବଦଳିବାରେ ଲାଗିଛି। ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ପ୍ରଥମ ଥର ପାଇଁ ପୃଥିବୀରେ ଜନସଂଖ୍ୟା କମ୍ ହେବାର ସମ୍ଭାବନା ରହିଛି। ଜନ୍ମହାରରେ ହ୍ରାସ ହେବା ଯୋଗୁଁ ଏପରି ଆଶଙ୍କା କରାଯାଉଛି। ଏବେ ବିଶ୍ୱର 124 ରାଷ୍ଟ୍ର ଜନ୍ମହାରର ହାରଟି ହ୍ରାସ ପାଇଛି। 2030 ସୁଦ୍ଧା ଏହି ସଂଖ୍ୟା 136 ବୃଦ୍ଧି ପାଇପାରେ। 2010 98 ଦେଶରେ ଜନ୍ମହାର ହ୍ରାସଟି ହ୍ରାସ ପାଇଥିଲା, ଯାହାଫଳରେ ଏକ ବଡ଼ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି। ଶ୍ରମବଳ ମଧ୍ୟ ହ୍ରାସ ପାଇବ। ଉତ୍ପାଦନ ଏବଂ ଉଦ୍ଭାବନ ଉପରେ ଏହାର ଏକ ମଧ୍ୟ ଗଭୀର ପ୍ରଭାବ ପଡ଼ିପାରେ। RBI ଆରମ୍ଭ କରିବ ନୂତନ ପେମେଣ୍ଟ ସିଷ୍ଟମ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଖୁବ୍ ଶୀଘ୍ର ଦେଶରେ ଏକ ନୂତନ ପେମେଣ୍ଟ ସିଷ୍ଟମ ଆରମ୍ଭ କରିବାକୁ ଯାଉଛି। କେନ୍ଦ୍ର ବ୍ୟାଙ୍କ ଲାଇଟ୍ ୱାଣ୍ଟ ଅଲ୍ ପୋଷ୍ଟ ବଟମ୍ ପେମେଣ୍ଟ ସିଷ୍ଟମ ବା OPLCକୁ ଭଳି ଏକ ନୂତନ ପେମେଣ୍ଟ ସିଷ୍ଟମ ଅଣାଯିବା ଉପରେ ମଧ୍ୟ ଗୋଷ୍ଠୀ ଚଳାଯାଉଛି। ଏହି ସିଷ୍ଟମକୁ କିଛି ସ୍ୱତନ୍ତ୍ର କର୍ମଚାରୀ କେଉଁଠି ମଧ୍ୟ ଅପରେଟ୍ କରିପାରିବେ। LPS ପେମେଣ୍ଟ ସିଷ୍ଟମ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଯୁଦ୍ଧକାଳୀନ ପରିସ୍ଥିତି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିପାରେ। LPG ଠାରୁ ଇଲେକ୍ଟ୍ରୋନିକ୍ସ ଦୁଇଟକିଆ ଯାନର ସବୁଠାରୁ ବଦଳିବ ନିୟମ। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଦେଶର ଅନେକ କ୍ଷେତ୍ରରେ ପରିବର୍ତ୍ତନ ଘଟିଥାଏ। ବର୍ତ୍ତମାନ ମେ ମାସ ଶେଷ ହେବାକୁ ଯାଉଥିବା ବେଳେ ଜୁନ୍ 1 ଠାରୁ ଦେଶରେ ଅନେକ ପ୍ରମୁଖ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ପକେଟ୍ ସିଧାସଳଖ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ମଧ୍ୟରେ କିଛି କ୍ଷୟକ୍ଷତି ଆଉ ମଧ୍ୟ କିଛି ଲାଭ ରହୁଛି। ନୂତନ ନିୟମରେ ଯେଉଁ ସବୁ ପରିବର୍ତ୍ତନ ଘଟିବ ସେଥିରେ CGNC PNC ଏବଂ LPG ସିଲିଣ୍ଡରର ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ ରହୁଛି। ଭାରତୀୟ ବୈଜ୍ଞାନିକଙ୍କ ଦାବି, ମୃତ୍ୟୁ ପରେ ମଧ୍ୟ ଜୀବିତ ରହିବ ମଣିଷ। ମୃତ୍ୟୁ ପରେ ମଧ୍ୟ ମଣିଷ ଜୀବିତ ରହିବ। 2D 3D ଏବଂ ହୋଲୋଗ୍ରାମ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ସହାୟତାରେ ମଣିଷକୁ ପୁଣି ଜୀବିତ କରାଯିବ। ଟ୍ରାନ୍ସକ୍ରିପ୍ଟ ଡାଟା, ନ୍ୟୁ ଭଏସ୍ ସିନ୍ଥେସିସ୍ ଏବଂ ନୂତନ ଭିଡ଼ିଓ ମଡେଲ ମାଧ୍ୟମରେ ମାନବ ଚେତନାକୁ କମ୍ପ୍ୟୁଟରରେ ଅପଲୋଡ଼ କରାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆମେରିକାରେ ରହିଥିବା ଭାରତୀୟ ବୈଜ୍ଞାନିକ ବା ପ୍ରତୀକ ଦେଶାଇ ଦାବି କରିଛନ୍ତି। ଏଥିପାଇଁ ପରିବାର, ବୟସ୍କ ବ୍ୟକ୍ତି ଏବଂ ପ୍ରିୟ ସଦସ୍ୟଙ୍କ ସ୍ୱର ଏବଂ ଭିଡ଼ିଓକୁ ରେକର୍ଡ କରି ରଖିବାକୁ ମଧ୍ୟ କୁହାଯାଉଛି। ଭାରତ ବିଶ୍ୱର 5ମ ବୃହତ୍ ଇକ୍ୱିଟି ବଜାର। ଭାରତୀୟ ସେୟାର ବଜାରରେ କ୍ରମାଗତ ଭାବେ କିଛି ଦିନ ହେବ ଉତ୍ସାହଧାରା ଜାରି ମିଳିଛି। ବଜାର କାରବାର ଆରମ୍ଭ ହେବା ପରେ ମଧ୍ୟ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ଭାରତ ପୁଣି ଥରେ ବିଶ୍ୱର 5ମ ବୃହତ୍ ସେୟାର ବଜାର ପାଲଟି ଯାଇଛି। ଗତ ଜାନୁଆରୀରେ ଭାରତ ଏହି ସ୍ଥାନର ତଳକୁ ଖସି ଆସିଥିଲା। ବର୍ତ୍ତମାନ ଆଦାନୀ ସମୂହର ସେୟାର ଗୁଡ଼ିକ ମୂଲ୍ୟରେ ବୃଦ୍ଧି କାରଣ ଭାରତ ମଧ୍ୟ ପୁଣି ଉପରକୁ ଉଠୁଥିବାନି ଦେଖିବାକୁ ମଧ୍ୟ ମିଳୁଛି। TDS ସହିତ ମିଶିବ TDS, ଟିକସଦାତାଙ୍କୁ ମିଳିବ ଆଶ୍ୱସ୍ତି, ଖୁବ୍ ଶୀଘ୍ର ଆୟକରଦାତାଙ୍କୁ ମିଳିବ ଆରାମ। ଉତ୍ସରୁ ଟିକସ ବାଦ ବା TDSରେ ସହ ଉତ୍ସରୁ ଟିକସ ସଂଗ୍ରହ ବା TDSକୁ ଯୋଡ଼ିବାକୁ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ବା CA ଅନନ୍ତ ନାଗେଶ୍ୱରମ୍ କହିଛନ୍ତି ଯେ ଏହା କରିବା ପଛରେ ଚିନ୍ତା ହେଉଛି ବ୍ୟକ୍ତିଗତ ଟିକସଦାତାଙ୍କ ନଗଦ ପ୍ରଭାବ ପ୍ରଭାବିତ ହେବ ନାହିଁ। ଯିଏ ସରକାରଙ୍କ ପକ୍ଷପାତକୁ ନେଇ ଉଚିତ ଦର୍ଶାଇ କହିଛନ୍ତି ଯେ ଆପଣଙ୍କ TDSରେ TDSକୁ ଏପରି ଯୋଡ଼ାଯିବ ଯେ ଯଦି ଆପଣ TDS ଦେଇଥିବେ ତାହା କମ୍ TDS ସ୍ୱରୂପେ ମଧ୍ୟ ଦେଖାଯିବ। 10 ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା କଂଗ୍ରେସ। 10 ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି କଂଗ୍ରେସ। AICC ପକ୍ଷରୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। କନ୍ଦଳ ଭିତରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ବାଦ ପଡ଼ିଛନ୍ତି ମୀନାକ୍ଷୀ ବାହିନୀପତି। ମ୍ୟାନିକୁ ହଟାଇ ତାଙ୍କ ସ୍ଥାନରେ ଦୁର୍ଗାଶଙ୍କର ସାହୁଙ୍କୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି କରାଯାଇଛି। ଜିଲ୍ଲା ସଭାପତି ପଦ ନ ଦେଇ ଦୀର୍ଘଦିନ ଧରି ବାହିନୀପତି ଏବଂ ଉଲ୍କା ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ବିବାଦ। ବିଧାୟକ ତାରାପ୍ରସା ବାହିନୀପତିଙ୍କ ସମର୍ଥକ ଏବଂ ସାଂସଦ ସପ୍ତଗିରି ଉଲ୍ଲାଙ୍କ ମଧ୍ୟରେ
ଲାଗି ରହିଥିଲା ମଧ୍ୟ ବିବାଦ ସଙ୍କଟରେ ୟୁରୋପର ସବୁଠାରୁ ବଡ଼ ଅର୍ଥନୀତି। ଗତ 1 ବର୍ଷ ଧରି ସମଗ୍ର ବିଶ୍ୱରେ ସମ୍ଭାବ୍ୟ ଆର୍ଥିକ ମାନ୍ଦାବସ୍ଥା ନେଇ ଯେଉଁ ସବୁ ଚର୍ଚ୍ଚା ହେଉଥିଲା ଏବେ ତାହା ସତରେ ପରିଣତ ହୋଇଛି। ବିଶ୍ୱର ବୃହତ ଅର୍ଥନୀତି ଆମେରିକା ଦେବାଳିଆ ହେବାର ଆଶଙ୍କା ମଧ୍ୟରେ ୟୁରୋପର ସବୁଠାରୁ ଖରାପ ଖବର ଆସିଛି। ୟୁରୋପର ସବୁଠାରୁ ବଡ଼ ଅର୍ଥନୀତି କୁହାଯାଉଥିବା ଜର୍ମାନକୁ ଏବେ ଆର୍ଥିକ ମାନ୍ଦାବସ୍ଥା ଗ୍ରାସ କରିଛି। ୟୁରୋ ମୂଲ୍ୟର ବହୁତ ହ୍ରାସ ଯୋଗୁଁ ଜର୍ମାନୀ ଆର୍ଥିକ ମାନ୍ଦାବସ୍ଥାର ପ୍ରଥମ ଶିକାର ପାଲଟିଛି। ପରିସଂଖ୍ୟାନ ଅନୁଯାୟୀ ମାର୍ଚ୍ଚ 2023ରେ ତ୍ରୟୋମାସରେ ଜର୍ମାନୀର GDP 0.3% ମଧ୍ୟ ହ୍ରାସ ଘଟିଛି। ଡୁବିଯିବ LIC ଏବଂ EPRO ଅର୍ଥ ଅନିଲ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ କ୍ୟାପିଟାଲ ଋଣ ଦେଇଥିବା ବ୍ୟାଙ୍କଗୁଡ଼ିକ ଆଗାମୀ ଦିନର ବଡ଼ ଧରଣର କ୍ଷତିର ସମ୍ମୁଖୀନ ହେବାକୁ ବାଧ୍ୟ ହେବେ, କାରଣ ସେହି ବ୍ୟାଙ୍କଗୁଡ଼ିକ ଋଣ ଅର୍ଥର 40% ପାଇପାରିବେ। ହିନ୍ଦୁଜା ଗ୍ରୁପ୍ ରିଲାଏନ୍ସ କ୍ୟାପିଟାଲ ପାଇଁ 9,650 କୋଟି ଟଙ୍କାର ଟେଣ୍ଡର କରିଥିଲା ଏବଂ ବର୍ତ୍ତମାନ ଏହି ପରିଣାମକୁ ବୃଦ୍ଧି କରିବାକୁ ରୋକଠୋକ୍ ମନା କରିଦେଇଛି। ଏଥିପାଇଁ ନିକଟରେ ଉଭୟ ପକ୍ଷର ଶେଷ ରାଉଣ୍ଡ ଆଲୋଚନା ହୋଇଛି। ହିନ୍ଦୁଜାର ଅଫର ଏବଂ କମ୍ପାନୀର ନଗଦ ବାଲାନ୍ସକୁ ଦୃଷ୍ଟିରେ ରଖି କେବଳ 10,090 କୋଟି ଟଙ୍କା ଅସୁଲ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଲୋକସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ରାଜନୀତି ସରଗରମ। କିଛି ଦିନର ବିରତି ପରେ ପୁଣି ଥରେ NCP ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ଶରଦ ପାୱାର NCP ଅଧ୍ୟକ୍ଷ ପଦ ଛାଡ଼ିଥିବାନି ଚର୍ଚ୍ଚା ଚାଲିଥିବା ବେଳେ ଏବେ ଟିକେ ନ ଥମିବାନି ପ୍ରଫୁଲ୍ଲ ପଟେଲ ଏବଂ ସୁପ୍ରିୟା ସୁଲେଙ୍କୁ NCP କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ଏହାକୁ ନେଇ ନିଜେ ଶରଦ ପାୱାର ଘୋଷଣା କରିଛନ୍ତି। ସମାଚାର ଏଜେନ୍ସି ଏହାକୁ ନେଇ ଶରଦ ପାୱାର ଘୋଷଣା କରୁଥିବାନି ଏକ ଭିଡ଼ିଓ ଜାରି କରାଯାଇଛି। NCP ଗଠନର 25 ବର୍ଷ ପୂର୍ତ୍ତ ପାଳନ ଅବସରରେ ଶରଦ ପାୱାର ଏଭଳି ଘୋଷଣା କରିଛନ୍ତି। ଦେଇ ଗତି କରିବ ବୁର୍ଜ ଖଲିଫା ଆକାରର ଏକ ଉଲ୍କାପିଣ୍ଡ। ମହାକାଶରୁ ପୃଥିବୀ ଆଡ଼କୁ ଭୟାନକ ଉଲ୍କାପିଣ୍ଡ ମାଡ଼ି ଆସୁଛି। ଏହି ଉଲ୍କାପିଣ୍ଡ ଅର୍ଥାତ୍ ଜୁନ୍ 11 ତାରିଖ ଦିନ କୌଣସି ସମୟରେ ଭାରତର କୌଣସି ଦିଗକୁ ଗତି କରିବ ବୋଲି କୁହାଯାଉଥିଲା, ହେଲେ ଏହା ବିପଦ ଆଗକୁ ମଧ୍ୟ ରହୁଛି ବୋଲି କୁହାଯାଉଛି। ଉଲ୍କାପିଣ୍ଡର ଆକାର ବୁର୍ଜ ଖଲିଫା ଆକାର ସହିତ ସମାନ ରହୁଛି। ଏହି ଉଲ୍କାପିଣ୍ଡ ପୃଥିବୀର ପାଖାପାଖି 31 ଲକ୍ଷ କିଲୋମିଟର ଦୂର ଦେଇ ଗତି କରୁଛି। ଏହି ଦୂରତା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଥିବା ଦୂରତାର 8 ଗୁଣ ବୋଲି ମଧ୍ୟ କୁହାଯାଉଛି। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମନ୍ତ୍ରିମଣ୍ଡଳରୁ ବାଦ ହେବା ନେଇ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭାଗୀୟ ସମୀକ୍ଷା ପରେ ରୋହିତ ପୂଜାରୀଙ୍କ ପ୍ରଦର୍ଶନକୁ ନେଇ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ଥିବା ନେଇ ମଧ୍ୟ କୁହାଯାଉଛି। ଗତବର୍ଷ ଜୁନ୍ ମାସରେ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇଥିଲା। ଏହି ଗୋଟିଏ ବର୍ଷ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତାରେ ନୈରାଶ୍ୟଜନକ ପ୍ରଦର୍ଶନ, UPSC ପରୀକ୍ଷା ପାଇଁ ଦିଆଯାଉଥିବା କୋଚିଂରେ ଛାତ୍ରଛାତ୍ରୀଙ୍କ ଖରାପ ପ୍ରଦର୍ଶନ, ସେହିପରି NRF ମାନ୍ୟତାରେ ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକ ବହୁ ପଛରେ ପଡ଼ିବା ହୁଏତ ରୋହିତ ପୂଜାରୀଙ୍କୁ ମଧ୍ୟ ମହଙ୍ଗା ପଡ଼ିଛି। ଭଙ୍ଗା ହେଉଛି ବାହାନଗା ହାଇସ୍କୁଲ। ଭଙ୍ଗା ଚାଲିଛି ବାହାନଗା ହାଇସ୍କୁଲ। ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ସ୍କୁଲଗୁଡ଼ିକରେ ଶବଗୁଡ଼ିକୁ ରଖାଯାଉଥିଲା ତାହାକୁ ଏବେ ଭଙ୍ଗା ଯାଉଛି। ଗ୍ରୀଷ୍ମ ଛୁଟି ସରି ଆସୁଛି, ଖୁବ୍ ଶୀଘ୍ର ସ୍କୁଲ ମଧ୍ୟ ଖୋଲିବାକୁ ଯାଉଛି, ହେଲେ ପିଲାମାନେ ସ୍କୁଲ ଗୃହକୁ ନେଇ ଭୟଭୀତ ରହୁଛନ୍ତି। ପିଲାମାନେ ଡରୁଥିବା ସମ୍ପୃକ୍ତ ସ୍କୁଲ ଘରକୁ ଭାଙ୍ଗି ଦେଉଛି ପ୍ରଶାସନ। ଭଙ୍ଗା ଯିବା ସମୟରେ ସ୍କୁଲ ପରିଚାଳନା କମିଟି ଉପଯୁକ୍ତ ମଧ୍ୟ ଉପସ୍ଥିତ ରହୁଛି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ତତ୍ତାଦେବ ଭସାଦେବ ସିନ୍ଦେ ମଧ୍ୟ ସ୍କୁଲରେ ପହଞ୍ଚ ବିଭାଗଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବୋଲିଲେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଲୋକ ପାଇଲଟଙ୍କ ବାପା। ବାହାନଗା ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ୍ର ଲୋକ ପାଇଲଟ ତଥା ଗୁଣନୀତି ମହାନ୍ତି ବାପା ବିଷ୍ଣୁଚରଣ ମହାନ୍ତି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। କହିଛନ୍ତି ତାଙ୍କ ପୁଅ କେବେ ଭୁଲ କରିପାରିବ ନାହିଁ। ତାଙ୍କର ଅନେକ ଅଭିଜ୍ଞତା ରହିଛି, ଦୀର୍ଘ ବର୍ଷ ହେଲା ଟ୍ରେନ୍ ମଧ୍ୟ ଚଳାଇ ଆସୁଛି, ଅନ୍ୟମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ସେ ଦେଉଛି। ସିଗ୍ନାଲ ସମସ୍ୟା ଏବଂ ଷ୍ଟେସନ ମ୍ୟାନେଜରଙ୍କ ଭୁଲ ପାଇଁ ହୁଏତ ଏତେ ବଡ଼ ଦୁର୍ଘଟଣା ଘଟିଥାଇପାରେ ବୋଲି ସେ ମଧ୍ୟ କହୁଛନ୍ତି। ତାଙ୍କ ପୁଅ ନିର୍ଦ୍ଦୋଷ ବିଷ୍ଣୁଚରଣ ମହାନ୍ତି ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ। ରେଳ ଦୁର୍ଘଟଣା ପରେ କରମଣ୍ଡଳ ଏକ୍ସପ୍ରେସ୍ର ଲୋକ ପାଇଲଟ ଭୂମିକା ଏବଂ ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇ ଉଠିଥିଲା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ବଙ୍ଗୋପସାଗରରେ ଲଘୁଚାପ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି। ମିଆଁମାର ଉପକୂଳରେ ଏହି ଲଘୁଚାପଟି ସୃଷ୍ଟି ହୋଇଛି। 24 ଘଣ୍ଟାରେ ସଦୃଶ ଲଘୁଚାପ ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ତାହାର ମଧ୍ୟ ସୂଚନା ଦିଆଯାଇଛି। 10ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା କଂଗ୍ରେସ।
10টি জেলার জেলা সভাপতিঙ্ক নাঁ ঘোষণা করছে কংগ্রেস। এআইসিসি পক্ষর জেলা সভাপতিঙ্ক নাঁ ঘোষণা করা যাইছি। কন্দল ভিতর কোরাপুট জেলা কংগ্রেস কমিটি সভাপতি পদর বাদ পড়ছন্তি মীনাক্ষী বাহিনীপতি মেহানী হটাই তাঙ্ক স্থানে দুর্গাশঙ্কর সাহু কোরাপুট জেলা কংগ্রেস সভাপতি করা যাইছে। জেলা সভাপতি পদ ন দেই দীর্ঘদিন ধরে বাহিনীপতি এবং উল্কা গোষ্ঠী মধ্যে লাগি রহিতলা বিবাদ। বিধায়ক তারাপ্রসা বাহিনীপতিঙ্ক সমর্থক এবং সাংসদ সপ্তগিরি উল্লাঙ্গঙ্ক মধ্যে লাগি রহিতলা মধ্য বিবাদ। নির্বাচন পূর্বর আকশন মোড়রে কেন্দ্র বিজেপি আসন্তা বর্ষ প্রারম্ভে দেশের লোকসভা নির্বাচন অনুষ্ঠিত হওয়া যাচ্ছে। এহা পূর্বর চলিত বর্ষ 5টি রাজ্যের বিধানসভা নির্বাচন হব। মোট আসন্তা 1 বর্ষ পর্যন্ত দেশের খালি নির্বাচন মাহল রয়েছে। গোটে পটে লোকসভা নির্বাচন কু জুন 23 তারিখে বিহার পাটনাঠে বিজেপি বিরোধী রাজনৈতিক দলমান মধ্য বৈঠক করা যাচ্ছেন। এই বৈঠকের নেতৃত্ব বিহার মুখ্যমন্ত্রী নীতিশ কুমার নেওয়া বেলে এই বৈঠকের কংগ্রেসর মহাসচিব মল্লিকার্জুন খড়গে এবং কংগ্রেস নেতা রাহুল গান্ধী মধ্য যোগ দেওয়া নিমন্ত্রণ সূচনা রয়েছে। ডোনাল্ড ট্রম্প ষড়যন্ত্র বাথরুম্রু মিলিলা প্রমাণ। ডোনাল্ড ট্রম্প ষড়যন্ত্র দেখা মিলিছে, বাথরুম্রু মিলিছে প্রমাণ। আমেরিকা ইতিহাসের প্রথম থরপাই পূর্বতন রাষ্ট্রপতি বিরুদ্ধে 37টি মামলা মধ্যে রয়েছে। ডোনাল্ড ট্রম্প হোয়াইট হাউস ছাড়া বেলে সাগরে নিয়ে আসিলে সুরক্ষা সম্পর্কিত সংবেদনশীল তথ্য, তাহলে নিয়ে 37টি মামলা রুজু হয়েছে। বড় কথা হচ্ছে এই অভিযোগ প্রমাণিত হলে 20 বর্ষ পর্যন্ত জেল দণ্ডর ব্যবধান রয়েছে বলে, এবং রাষ্ট্রপতি ছাড়া পরে গুপ্ত কাগজপত্র ব্যবহার এবং পরিচালনা নিয়ে পূর্বতন রাষ্ট্রপতি ডোনাল্ড ট্রম্পঙ্ক বিরুদ্ধে যেকোনো অভিযোগ হয়েছিল এই সব সেই কাগজপত্র যা ট্রম্পঙ্ক ঘর মধ্যে জবত হয়েছিল যার ফটো মধ্যে এবে জারি করা যাইছে। লোকসভা নির্বাচন পূর্বর মহারাষ্ট্র রাজনীতি সরগরম। কিছুদিন বিরতি পরে পুনি থেকে এনসিপি কু মহারাষ্ট্র রাজনীতি সরগরম হয়েছে। শরদ পাওয়ার এনসিপি অধ্যক্ষ পদ ছাড়ি চর্চা চালি বেলে এবে টিকে ন থমিবানি প্রফুল্ল পটেল এবং সুপ্রিয়া সুলে এনসিপির কার্যকারী অধ্যক্ষ ভাবে নিযুক্তি মিলিছি। এখন নিজে শরদ পাওয়ার ঘোষণা করছেন। সমাচার এজেন্সি এখন শরদ পাওয়ার ঘোষণা করুবানি এক ভিডিও জারি করা যাইছে। এনসিপি গঠনর 25 বর্ষ পূর্ত পালন অবসরে শরদ পাওয়ার এভাবে ঘোষণা করছেন। ভিডিওটি শেষ পর্যন্ত দেখিবা আপন মানুষ ধন্যবাদ। যদি আপন মানে আমার চ্যানেল কু সবসক্রাইব করে না তাহলে সবসক্রাইব করতু। প্রতিদিন দেশ বিদেশ তথা রাজ্যর বড় খবর জাঁয়া সহ নিজের রাশিফল জাঁয়া ধন্যবাদ। থ্যাংক ইউ।